ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଏଇ କଥାଟା ପିଲାମାନେ ଆମର ଓଡ଼ିଶାର ବରପୁତ୍ର, କୁଳବୁଦ୍ଧ, ଓଡ଼ିଶାର ଗର୍ବ ଓ ଗୌରବ ମଧୁବାବୁଙ୍କ ବିଷୟରେ କୁହାଯାଇଛି। ଏଇ କଥାଟା କାହିଁକି ମଧୁବାବୁଙ୍କ ବିଷୟରେ କୁହାଯାଇଛି ନା, ଏହାର ଅର୍ଥ ଯେ ମଧୁବାବୁଙ୍କ ଭଳି ବୁଦ୍ଧିଜୀବୀ ଲୋକ ବା ମଧୁବାବୁଙ୍କ ସମକକ୍ଷ ଜ୍ଞାନୀ ହବା ଏତେ ସହଜ ନୁହେଁ। ମୁଁ ଆପଣଙ୍କୁ ତାଙ୍କ ପିଲାବେଳର ଗୋଟେ ଛୋଟିଆ କଥା କହିବି, ଯେଉଁଥିରୁ ଆପଣ ବୁଝିପାରିବେ ଯେ ମଧୁବାବୁ କେତେ ଜ୍ଞାନୀ ଥିଲେ, କେତେ ବୁଦ୍ଧିଆ ଥିଲେ। ସେତେବେଳେ ପିଲାଦିନେ ଦିଆସିଲି କିଣିବାର ସମସ୍ୟା ଥାଏ ବା ଏତେ ଆଭେଲେବୁଲ ହେଇନଥାଏ। ତେଣୁ ଯଦି ଆମମାନଙ୍କ ଘରେ ନିଆଁ ର ଦରକାର ପଡ଼େ ଏବଂ ଦିଆସିଲି ନଥାଏ ବା ନିଆଁ ଲଗେଇବାର କିଛି ସୋର୍ସ ନଥାଏ, ତେବେ ଆମେ ପଡ଼ିଶା ଘରୁ ନିଆଁ ମାଗିବାର ବ୍ୟବସ୍ଥା ରହିଥାଏ। ମୁଁ ବି କେତେଥର ଆମ ଘରେ ଚୁଲି ଲଗେଇବା ପାଇଁ ଆମ ପଡ଼ିଶା ଘରୁ ନିଆଁକୁ କିଛି ମାନେ ଗିନା ସାହାଯ୍ୟରେ କିମ୍ବା ଡଙ୍କି ସାହାଯ୍ୟରେ, ଯୋଉ କାଠର ଯୋଉ ସଢ଼େଇ ଡଙ୍କା ସାହାଯ୍ୟରେ ଆଣିଛି। ସେଇଭଳି ମଧୁବାବୁଙ୍କ ଘରେ ନିଆଁ ଦରକାର ଥିଲା। ତେଣୁ ତାଙ୍କ ବୋଉ ମଧୁବାବୁଙ୍କୁ କହିଲେ, ବାବାରେ ଟିକେ ଯାଅ ପଡ଼ିଶା ଘରୁ ନିଆଁ ଟିକେ ନେଇଆସିବ, ଚୁଲି ଲଗେଇବା। ମଧୁବାବୁ ଗଲେ, ତାଙ୍କ ପଡ଼ିଶା ଘର ଜଣେ ମାଆଙ୍କୁ ନିଆଁ ମାଗିଲେ ଏବଂ ସେଇ ଯୋଉ ପଡ଼ିଶା ଘର ମା କହିଲା, ଆରେ ବାବା ତୁ ତ ଛୋଟ ପିଲାଟେ, 4-5 ବର୍ଷର ପିଲା, ତୁ ତ ଛୋଟ ପିଲାଟେ, ନିଆଁ ନେଇପାରିବୁନୁ, ଯା ତୋ ବୋଉଙ୍କୁ ପଠେଇବୁ, ସେ ଆସିକି ନିଆଁ ନେଇଯିବେ। ଆଉ ମଧୁବାବୁ କହିଲେ, ମୁଁ ପୁଣି ଆଉଥରେ ଯିବି ବୋଉଙ୍କୁ ଡାକିବି। ତେଣୁ ସେ କ'ଣ କଲେ, ହଠାତ୍ ବାହାରକୁ ପଳେଇ ଆସିଲେ ଏବଂ ଦାଣ୍ଡରୁ କିଛି ବାଲି ଦୁଇ ହାତରେ ଧରିକି ସେଇ ମାଙ୍କ ଘରକୁ ଗଲେ ଏବଂ କହିଲେ, ଏଇ ଯୋଉ ହାତରେ ମୋର ବାଲି ଅଛି, ବାଲିରେ ନିଆଁ। ନିଆଁ କହିଲେ ସେ ଚୁଲିର ଅଙ୍ଗାରକୁ, ଜଳୁଥିବା ଅଙ୍ଗାରକୁ କୁହାଯାଏ। ତାକୁ ଆଣିକି ପୁଣି ଆମ ଘର ଚୁଲିରେ, ନିଜ ନିଜ ଘର ଚୁଲିରେ ଯୋଉ କୁଟା ବା ବରଡ଼ା ସାହାଯ୍ୟରେ ନିଆଁ ଲଗାଯାଏ। ତେଣୁ ମଧୁବାବୁ ସେଇ ହାତରେ ବାଲି ରଖି ସେ ମାଆଙ୍କୁ କହିଲେ ଯେ ମୋତେ ଏଇ ହାତରେ ନିଆଁ ଦେଇଦିଅ, ମୁଁ ବାଲି ଉପରେ ନେଇକି ପଳେଇବି। ତ ମଧୁବାବୁଙ୍କ ହାତରେ ସେ ବାଲିରେ ଯେତେବେଳେ ନିଆଁ ନେଇକି ଆସନ୍ତି, ସେ ଜଳୁଥିବା ଅଙ୍ଗାରକୁ ନେଇକି ଆସନ୍ତି, ସେ ମା ଜଣକ ମଧ୍ୟ ସେ ମଧୁବାବୁଙ୍କ ପଛେ ପଛେ ଆସିଲେ। 4 ବର୍ଷର ପିଲାଟି, ସେ ମା ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଆସିକି ମଧୁବାବୁଙ୍କ ମାଆଙ୍କୁ କହିଲେ ଯେ ଦେଖ, ଏ ପିଲାର ବୁଦ୍ଧି ଏତେ ପ୍ରଖର, ଏ ଛୋଟବେଳୁ ସେ ସିଚୁଏସନକୁ ହ୍ୟାଣ୍ଡେଲ କରିବାର ଶକ୍ତି ତାକୁ ଜଣା ଅଛି, ତେଣୁ ସେ ଦିନେ ନିଶ୍ଚିତ ବଡ଼ ମଣିଷ ହେବ। ଆଉ ସେଇ ଲୋକ ଦିନେ ବଡ଼ ମଣିଷ ହେଇଥିଲେ। ଆଉ ଯିଏ ଓଡ଼ିଶା ଭଳି ମାଟିରେ ଜନ୍ମ ହେଇଥିବାରୁ ଆମେ ଆଜି ସୁନ୍ଦର ଭାବରେ ଆମର ପ୍ରିୟ ଓଡ଼ିଆ ଭାଷାକୁ କହିପାରୁଛୁ, ନହେଲେ ଆମେ ବଙ୍ଗାଳୀ ବା ବିହାରୀ ବା ହିନ୍ଦୀରେ କଥାବାର୍ତ୍ତା ଆମେ କରିଥାନ୍ତେ। ତେଣୁ ସେଇ ମହାନ ବ୍ୟକ୍ତିତ୍ୱଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।